ଶହ ଶହ ପ୍ରବାସୀ ଫେରିଛନ୍ତି ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ କାରଣ ଗତବର୍ଷ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା ସେହି ଅନୁଭୂତିରୁ ମନରୁ ନ ଚାଣୁ ଜିଲ୍ଲାରେ ପୁଣି ସଂକ୍ରମଣର ଭୟ ଖାରିଛି ଆଉ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ଯଦିଓ ଦେଖିବା କୋର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଯେହେତୁ ବଢ଼ି ବଢ଼ି ଚାଲିଛି ସେହି ମାତ୍ରାରେ ଯଦି ଆକଳନ କରାଯାଏ ତ ନିଶ୍ଚିତ ଭାବେ ବ୍ୟବସାୟୀଙ୍କର ଏହି ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କହିପାରିବା ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ ଆସିକା ଅଞ୍ଚଳର ଯେଉଁ ବ୍ୟବସାୟିକ ସଂଘ ରହିଛନ୍ତି ହିଞ୍ଜିଳି ଅଞ୍ଚଳର ଯେଉଁ ବ୍ୟବସାୟିକ ସଂଘ ରହିଛନ୍ତି ସେମାନଙ୍କ ତରଫରୁ ଜିଲ୍ଲା ପ୍ରଶାସନଙ୍କ ଏକ ଚିଠି ହେଇଥିଲା ସେଥିରେ ଲେଖାଯାଇଥିଲା ଯେଉଁଭଳି ଭାବରେ ଆମେ ନିଜ ଆଡ଼ୁ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ଚାହୁଁଛୁ କାରଣ ଯେତେବେଳେ କି ଏହିଭଳି ଭାବରେ କରୋନା ମହାମାରୀ ଆସିଛି ତାକୁ ନେଇକି କୋରୋନାର କେମିତି ଚେନ୍ ଭାଙ୍ଗିବା ସେ ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ତ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଇଥିଲା କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଗୋଟିଏ ଟୁଇଟ୍ ଯୋଗେ ସୂଚନା ଦେଇଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ସହରାଞ୍ଚଳ ରହିଛି ସେ ସହରାଞ୍ଚଳର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକଟି ବ୍ୟବସାୟୀଙ୍କ ସଂଘ এজন ভেণ্ডৰছ অৰ্থাৎ বুলবিকাড়ী সংঘ মা আলোচনা কৰি যে আম নিজ আড় আজি আজি ঠাই দিন দুইটাৰু সকাাল পৰ্যন্ত সম্পূৰ্ণভাৱে দোকান বজাৰ বন্ধ ৰখিব যা দ্বাৰা কৰোণাৰ গ্ৰাফ যি ৰ নিশ্চিতভাৱে ভাঙি হৈ পাৰিব ଗତକାଲି ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରୁ ମଧ୍ୟ ଯେଉଁ ଦେଶୀ ବେହେରା ସାହି ରହିଛି ସେହି ସାହିରୁ ମଧ୍ୟ ବ୍ୟବସାୟୀମାନେ ଏହି ପ୍ରସ୍ତାବ ଦେଇଥିଲେ ତ ଅନ୍ୟପଟେ ବିଶେଷ କରିକି ବୁଗୁଡ଼ା ଅଞ୍ଚଳ କଥା କହିବା କବିସୂର୍ଯ୍ୟନଗର ଅଞ୍ଚଳ କଥା କହିବା ଏହି ବ୍ୟବସାୟୀଙ୍କ ସଂଘମାନେ ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ ତ ଏସବୁକୁ ଭିତ୍ତି କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟିଏ ସୂଚନା ଦିଆଯାଇଛି ଯେ ଯେଉଁଭଳି ଭାବରେ ଦିନ ଦୁଇଟାରୁ ସକାଳ ପାଞ୍ଚଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ବ୍ୟବସାୟିକ ସଂଘ ଏହା କେବଳ

মাধুৰী নিশ্চিতভাৱে কৈপাৰ বৰ্তমান গঞ্জামৰ স্থিতি বিশেষ কৰি ব্ৰহ্মপুৰ চহৰৰ স্থিতি অত্যন্ত বেহাল হৈ পঢ়ুচি আসিকা হিঞ্জি কাহটু এবং কবি সূর্যনগর অন্যপটে ব্রহ্মপুর এ চারোটি জায়গার স্থিতি সম্পূর্ণভাবে বেহাল আবু যাও এমতি কি মৃত্যু সংখ্যা অধিক দেখা যাচ্ছে ঘটনার মৃত্যু কোভিড আক্রান্ত হয়ে বা সাধারণ রোগী মৃত্যু মুখে পড়ছেন এ স্থিতি যদি দেখা আপনার প্রথম স্থিতি দ্বিতীয় লহর স্থিতি বি সঙ্গীন হওয়া যাচ্ছে ভয়ঙ্কর কিনা বিশেষ কৰি ব্ৰহ্মপুৰ চহৰৰে হি কেৱল পশ্চিমবংগ ফেৰ্ত পাখা পাখি শেহে তেতিয়াৰ বুলি গোটেই প্ৰকাৰ আমাক সূচনা মিলিছে বিচে সূত্ৰ অন্পটে সেনে হোম কোৱাৰেণ্টাইন অতি এই চবুকু দেখি ব্যৱসায়িক সংঘ মানে নিষ্পতি নেকি অন্পটে আপোনাৰ যেমি ক'লে যে জনসাধাৰণৰ কথা কয় জনসাধাৰণ এয়ামতি কৰাৰ আৱশ্যকতা ৰচিছে কাহিনা যে অতি আৱশ্যকীয় লোকমান ঘৰু বাহাৰু নথ বা নাই এমি গহলি কৰাৰ আৱশ্যকতা নাই যে যে ତା'ପରେ ଯଦିଓ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ରହୁଛି କିନ୍ତୁ ସୋମବାର ଯେହେତୁ ଗୋଟେ ଭିଡ଼ ପରିଲକ୍ଷିତ ରହୁଛି ତାକୁ ନେଇକି ବ୍ୟବସାୟିକ ସଂଘ ପକ୍ଷରୁ ଏପକ୍ଷରେ ନିଷ୍ପତ୍ତି ନେଇଛି ଯେଉଁମାନେ ଆସିବେ ଆଉ ଯେତେବେଳେ କି ପୂର୍ବାହ୍ନ ସମୟ ଅର୍ଥାତ୍ ଯେମିତିକି ଦିନ ଦୁଇଟା ପର୍ଯ୍ୟନ୍ତ ସମସ୍ତେ ଜିନିଷ କିଣିପାରିବେ ଆଉ ସାମାଜିକ ଦୂରତାରେ ମଧ୍ୟ କିଣିବେ ଯାହାର ଯେଉଁଠି ଆବଶ୍ୟକତା ରହିଛି ସେ ବାହାରକୁ ବାହାରିବ তোক মানে কিছুটা মাত্ৰ স্বাগত কৰিছিল যে গোটেই পূৰ্ৱ যেতিব দোকান বজাৰ খোলা ৰব সেই সময়তে লোক মানে মাৰ্কেটিং কৰি পাৰিব কিন্তু দিন দুইটাৰু সকা অন্ততঃ কৰোনাৰ কৰোণাৰে ব্ৰেক লগাই কৰোনাৰ চেন ভাঙিব এই গোটেই পদক্ষেপ নিহতি ভাৱে ৰহবাৰ আৱশ্যকতা ৰচিছে মাধুৰী